ରାସ୍ତା ତ ଅନେକ ଅଛି। ରାଜନୀତି ଗୋଟେ ଆସିବାର ମାନେ ଯେତେବେଳେ ରାସ୍ତା ଥିଲା, ରାଜନୀତିକି ଆସିବାର ମୁଖ୍ୟ କାରଣ ହେଲା ସର୍ଭିସ୍ ଦେବା, ପିପୁଲକୁ କେମିତି ଡାଇରେକ୍ଟ ସର୍ଭିସ୍ ଦେଇପାରିବୁ, ଲୋକମାନଙ୍କ ଦୁଃଖ ସୁଖରେ ଭାଗି ହେଇପାରିବୁ, ସବୁଦିନ ଲୋକମାନଙ୍କ ସହିତ ସୁଖ ଦୁଃଖରେ ଜଡ଼ିତ ରହିପାରିବୁ, ସମସ୍ୟା ବୁଝିବା ପାଇଁ ଆମେ ଆସିଛୁ। ରାଜନୀତି ଗୋଟେ ବ୍ୟବସାୟ ନୁହଁ, ରାଜନୀତି ଗୋଟିଏ ସୁବିଧା। ରାଜନୀତିକୁ ସେମାନେ କୂଟନୀତି କରିକି ସେମାନେ ପଲିଟିକ୍ସ କରୁନାହାନ୍ତି, ମେକାଭେଲିଆନ୍ ପଲିସିରେ ଚାଲୁଛନ୍ତି। ରାଜନୀତିଟା ଗୋଟେ best policy to give service to people. ସେବା କରିବା ପାଇଁ ହିଁ ଆମେ 100% ଚେଷ୍ଟା କରାଉଛୁ। କିନ୍ତୁ ଯଦି ସରକାର, ଯଦି ସରପଞ୍ଚ ମାନଙ୍କର ଯେଉଁଟାକୁ କହୁଛନ୍ତି ପଇସା ଲୋଭରେ ହେଉଛି, ସରକାର ନିଜେ ବି ଭାବିବା ଦରକାର। ଗୋଟେ ସରପଞ୍ଚକୁ ଯଦି କି 10,000 ଟଙ୍କା ଦିଆଯାଇ, ସରପଞ୍ଚ ନିଶ୍ଚିନ୍ତ ଗୋଟିଏ ମାନେ ଖର୍ଚ୍ଚ ତ ନିଜେ କରିପାରିବ ନାହିଁ, ନିଜର ବ୍ୟକ୍ତିଗତ ଖର୍ଚ୍ଚ। ସିଏ ଲୋଭାର୍ଥୀ ହେବ, ନିଜର ପଇସାକୁ ଖାଇବା ପାଇଁ ଲୋଭାର୍ଥୀ ହେବ। ସେଟାକୁ ସେ ବିଜନେସ୍ ସଜେଇଦେବ। ମୁଁ ତ ନିଜେ ପାଉନି, ମୁଁ ଲୋକଙ୍କୁ କ'ଣ ପାଇଁ ଦେବି? ସେଇ ଯେଉଁ ଇଏଟାକୁ ଯଦି ସରପଞ୍ଚ ମାନଙ୍କୁ ସେମାନେ ଯଦି ଦରମାର ଅଭିବୃଦ୍ଧି କରିବେ, ସରପଞ୍ଚ ମାନେ ନିଶ୍ଚିନ୍ତ ସେ ଯେଉଁ ପାଣ୍ଠିକୁ ବି ଦୁର୍ନୀତି ହିସାବରେ ନେବେନି। ହଁ, ଏଟା ତ ମୁଁ ଏଟା ତ କହିପାରିବି ବି, ସେଟା ହେଉଛି, ଏଟା ତ ଫ୍ରି ଫ୍ରାଙ୍କଲି କଥା। ସରପଞ୍ଚ ମାନେ ନିଜର ଅଧିକାର ଆଉ ପାଉନାହାନ୍ତି। ସରପଞ୍ଚ ମାନଙ୍କୁ ସେମିତି କିଛି ପ୍ରାୟୋରିଟି ଦିଆଯାଉ ନାହିଁ। ଖାଲି ସରପଞ୍ଚ ରେକର୍ଡ଼ରେ ଏବେ ନୁହଁ, ଦୀର୍ଘ 3 ବର୍ଷ ହେବ ମୁଁ ଦେଖିକି ଆସି ସାରିଲିଣି। ସରପଞ୍ଚ ମାନେ ତ କିଛି କଥାକୁ ହିଁ ସେମାନଙ୍କୁ ଜଣେଇ ଯାଉନାହିଁ। ସେମାନେ ଯେଉଁଟା କରିବା ପାଇଁ ଚାହୁଁଛନ୍ତି, ସେମାନେ କରିପାରୁନାହାନ୍ତି। ସରକାରଙ୍କ ପାଖରେ ଏତିକି ନିବେଦନ, ସିଏ ମୋହନ ଚରଣ ମାଝୀ ଆମ ମୁଖ୍ୟମନ୍ତ୍ରୀକୁ ଏତିକି ନିବେଦନ, ସରପଞ୍ଚଙ୍କର ସବୁ ନ୍ୟାଯ୍ୟ ଦାବିକୁ ସେ 24 ବର୍ଷର ସରକାର ଯେହେତୁ, 8 ବର୍ଷର ସରକାର, ସେଟାକୁ ଚେଞ୍ଜ କରିବା ପାଇଁ ସମୟ ଲାଗିବ। ଆମେ ଯଦି ତାଙ୍କୁ ଆୱାର କରିବା, କାନରେ ପକେଇବା, ସେ ନିଶ୍ଚିନ୍ତ ଆମ ପାଇଁ କ'ଣ ଭଲ ହେବ ସେଟା ଚେଷ୍ଟା କର। କିନ୍ତୁ ସମୟ ଲାଗିପାରୁ, କିନ୍ତୁ ସରକାର ସେଇ ସୁବିଧାଟାକୁ ଚିନ୍ତା କରି, ଇଏ କନସିଡର କରିକି ସେ ଆମକୁ ଆଜି ଯେତେବେଳେ ସରପଞ୍ଚରୁ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଆମକୁ ଲାଗୁଛି ସେ ଗ୍ରାସ ରୁଟ୍ ଲେବୁଲରୁ ଆସିଛନ୍ତି। ସେ ନିଶ୍ଚିନ୍ତ ସମସ୍ତଙ୍କର ଦୁଃଖ ଅସୁବିଧା ସମସ୍ୟାକୁ ସେ ସୁଚାରୁ ରୂପରେ ଚିନ୍ତା କରିକି କିଛି କରିବା ପାଇଁ ଚେଷ୍ଟା। ମୁଖ୍ୟ ଦାବି ତ ରହିଛି ଅନାସ୍ଥା ପ୍ରସ୍ତାବକୁ ହଟାଯାଉ। ସରକାରୀ ଦାବି ପୂରଣ କଲେ କ'ଣ କରିବେ ଆଗକୁ? ଦାବି ପୂରଣ କଲେ ନିଜେ ଗ୍ରାମ ପଞ୍ଚାୟତକୁ ସରସ ସୁନ୍ଦର କରିବା ପାଇଁ ବିନା ମାନେ କିଛି ଚିନ୍ତା କରିହେବ, ଭାବି ହେବ, ଆମେ କରିପାରିବୁ କି ଜନତା ମାନଙ୍କର, ଜନସାଧାରଣ ମାନଙ୍କର ଏତିକି ବି ଜାଣିବା ଦରକାର। ସରପଞ୍ଚ ମାନେ ଯେତେବେଳେ ସ୍ୱଚ୍ଛ, ଯେତେବେଳେ ସରପଞ୍ଚ ମାନେ ଡାକୁଛନ୍ତି, ସବୁ ବିଷୟରେ ଜାଣନ୍ତୁ, ଇନଫର୍ମେସନ୍ ଜାଣନ୍ତୁ। ଏବେ ତ ଡିଜିଟାଲ ଟେକ୍ନୋଲୋଜି ବହୁତ ଫାଷ୍ଟ ହେଲାଣି। କାହାକୁ ଦୋଷ ନ ଦେଇ ନିଜେ ସରପଞ୍ଚ ମାନଙ୍କ ସହିତ କନସଲ୍ଟ କରନ୍ତୁ, ଜାଣିବାକୁ ଚେଷ୍ଟା କରନ୍ତୁ, ନିଜର ମୌଳିକ ଅଧିକାରକୁ ନିଜେ ସରପଞ୍ଚଙ୍କ ପଚାରି ଇଏ କରି ନିଜର ମୌଳିକ ଅଧିକାରକୁ ସେ ଜାଣି ରଖନ୍ତୁ ଆଉ ନିଜର ଅଧିକାରକୁ ସେ ପାଆନ୍ତୁ।